ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପୁଣି ମିଳିବାକୁ ଯାଉଛି ମହିଳାଙ୍କୁ 5000 ଟଙ୍କା। ଏହି ଦିନ ମହିଳାଙ୍କ ଖାତାକୁ ଆସିବ ପୁଣି ଥରେ ସୁଭଦ୍ରା ଯୋଜନାର 5000 ଟଙ୍କା। ଆଉ ଏହି ଖୁସି ଖବର ଶୁଣିବା ପରେ ମହିଳାଙ୍କ ମୁହଁରେ ହସ ଫୁଟିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାକୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଭାତୀ ପରିଡ଼ା ପୁଣି ଥରେ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏହି ଟଙ୍କାରେ ମହିଳାମାନେ ନିଜ ନିଜ କାର୍ଯ୍ୟ କରିବେ, ଅର୍ଥାତ୍ କିଛି ନା କିଛି ବିଜନେସ୍ କିମ୍ବା କ'ଣ ଷ୍ଟାର୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏହି ଖୁସି ଖବର ଶୁଣିବା ପରେ ରାଜ୍ୟର ମହିଳାମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଯେଉଁ ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହେଉଛନ୍ତି। ତେବେ ଯେଉଁ ମହିଳାମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେହି ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ବା ସୁଭଦ୍ରା ଯୋଜନା ଟଙ୍କା ଦ୍ୱିତୀୟ କିସ୍ତି ହିଁ ପଠାଯିବ ବୋଲି ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ସର୍ଭେ କରିବେ ଓ ପୁଣି ଥରେ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଆଉ ଏହି ଖୁସି ଖବର ଶୁଣିବା ପରେ ସମସ୍ତେ ବେଶ୍ ଖୁସି ହୋଇପଡ଼ିଛନ୍ତି।